କେନ୍ଦୁଝର ଜିଲ୍ଲା ରୁଗୁଡ଼ିହି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ବାରବାଙ୍କ ଘାଟିରେ ଗାଡ଼ି ନମ୍ବର OD09V4489 କି ଚଳାଉଥିବା ଅବସ୍ଥାରେ ଡ୍ରାଇଭରଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ 2 ଘଟିକା ପାଖାପାଖି ଗାଡ଼ିଟି ଭଦ୍ରାସାହି ଆଡ଼ୁ ଗୁଆଲି ଅଭିମୁଖେ ଯାଉଥିଲା। ଗାଡ଼ିଟି ବାରବାଙ୍କ ଘାଟି ପହଞ୍ଚିବା ସମୟରେ ଡ୍ରାଇଭର ସୁରେନ୍ଦ୍ର ଚୌଧୁରୀ 32 ବର୍ଷର ଅଣନିଶ୍ୱାସ ହୋଇପଡ଼ିଥିଲେ ଏବଂ ଗାଡ଼ିଟିକୁ ନିୟନ୍ତ୍ରଣ କରି ରାସ୍ତାର ଏକ ପାର୍ଶ୍ୱରେ ଛିଡ଼ା କରିବାକୁ ଚେଷ୍ଟା କରିଥିବା ସମୟରେ ଷ୍ଟେରିଂ ଧରିଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସକାଳୁ ଖବର ପାଇ ରୁଗୁଡ଼ି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ କରି ବଡ଼ବିଲ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ଶବର ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ରୁଗୁଡ଼ିହି ଥାନା ଅଧିକାରୀ ତୋରିଣୀ ସେନ ବାଗଙ୍କ ସୂଚନା ଅନୁଯାୟୀ ମୃତ ସୁରେନ୍ଦ୍ର ଚୌଧୁରୀଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି, ତାହା ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି ବୋଲି ପ୍ରକାଶ କରିଛନ୍ତି। ମୃତକଙ୍କ ଘର ଝାଡ଼ଖଣ୍ଡସ୍ଥିତ ଚତ୍ରା ଜିଲ୍ଲା ଅନ୍ତର୍ଗତ ଚରକା କଲା ଗ୍ରାମର ବୋଲି ଜଣାପଡ଼ିଛି। ଏ ନେଇ ରୁଗୁଡ଼ିହି ପୋଲିସ କେସ୍ ନମ୍ବର UD02 ରୁଜୁ କରିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ କରୋନା ମହାମାରୀ ପରେ 25 ବର୍ଷରୁ 45 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ସଂଖ୍ୟା 12.5% ହାର ବଢ଼ି ଚାଲିଛି, ଯାହା ଏକ ଚିନ୍ତାର କାରଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।